ରାଜ୍ୟରେ ସୁଭଦ୍ରାକୁ ନେଇ ଉଛୁଳା ଉତ୍ସାହ। ଆଲେଖ୍ୟଲେଖି ମହିଳାଙ୍କ ମନର ଦ୍ୱନ୍ଦ ଦୂର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୋଦିଙ୍କ ସବକା ସାଥ ସବକା ବିକାଶରେ ମହିଳାଙ୍କୁ ଅଗ୍ରାଧିକାର। ମହିଳା ସଶକ୍ତିକରଣ କ୍ଷେତ୍ରରେ ସୁଭଦ୍ରା ଆଣିବ ନୂଆ ଜାଗର। ଆଲେଖ୍ୟଲେଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ଉଦ୍ୟୋଗ ଆରମ୍ଭ ଆଇଡିଆ। ଲେଖିଲେ ସୁଭଦ୍ରା ସୁଦୃଢ଼ କରିବ ମହିଳାଙ୍କ ଆର୍ଥିକ ମେରୁଦଣ୍ଡ। ଆସନ୍ତା 17 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଯୋଜନାର ପ୍ରଥମ କିସ୍ତି। ନିଜ ଜନ୍ମଦିନରେ ଓଡ଼ିଶା ଆସି ଏହି ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ରାଜ୍ୟରେ ମହିଳାଙ୍କ ଭିତରେ ଉତ୍ସାହ। ସେପଟେ ଖବରକାଗଜରେ ଆଲେଖ୍ୟଲେଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ବାର୍ତ୍ତା। ସୁଭଦ୍ରା ରାଶି ମହିଳାଙ୍କୁ ବଡ଼ ସ୍ୱପ୍ନ ଦେଖିବାର ସାହସ ଯୋଗାଇବ। ନିଜ ନାଁରେ ବ୍ୟାଙ୍କ ଆକାଉଣ୍ଟ ଆଉ ଏଟିଏମ୍ କାର୍ଡ ସେମାନଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିବ। କୋରାପୁଟର ଡଙ୍ଗରିଆ ଆଦିବାସୀ ମହିଳା ହୁଅନ୍ତୁ ଅବା ସହରର କ୍ଷୁଦ୍ର ମହିଳା ବ୍ୟବସାୟୀ, ମନ ଭିତରେ ଲୁଚି ରହିଥିବା ସ୍ୱପ୍ନକୁ ପୂରଣ କରିବ ସୁଭଦ୍ରା ଯୋଜନା। ସରକାର ଗଠନର 100 ଦିନ ଭିତରେ ରାଜ୍ୟ ସରକାର ଏହି ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ଲେଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଇଏ ସରକାରଙ୍କର ଏକ ଲୋକପ୍ରିୟ ଯୋଜନା, ଯିଏ ମହିଳାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ମହିଳାଙ୍କ ବିକାଶରେ ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବା ପାଇଁ ସୁଭଦ୍ରା ଯୋଜନା ଆର ମୂଳପିଣ୍ଡ ହେବ। ମୁଁ ଭାବୁଛି ଆଗକୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଇଏ ଯେଉଁ ମାତୃଶକ୍ତି ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶରେ ଅଛନ୍ତି ସେମାନେ ସଫଳ ହେବେ। ସେପଟେ ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସୁଭଦ୍ରା ପାଇଁ ଆବେଦନର ନାହିଁ କୌଣସି ଶେଷ ତାରିଖ। ଏହି ଯୋଜନାରେ ଆବେଦନ ପାଇଁ ଆଧାର ସହ ମୋବାଇଲ ଲିଙ୍କକୁ ମଧ୍ୟ ବାଧ୍ୟତାମୂଳକ କରିନାହାନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟବାସୀଙ୍କୁ ଅତ୍ୟଧିକ ଚିନ୍ତା ନ କରି ଜନସେବା କେନ୍ଦ୍ରରେ ଅତ୍ୟଧିକ ଭିଡ଼ ନ ଜମାଇବାକୁ ସେ ଅନୁରୋଧ କରିଛନ୍ତି। ସୁଭଦ୍ରା ପାଇଁ ଆବେଦନ ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ଏଥିପାଇଁ ଟଙ୍କା ମାଗୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୁଭଦ୍ରାରେ ଦୁର୍ନୀତିକୁ ନେଇ ସରକାର ଶୂନ୍ୟ ସହନଶୀଳ ନୀତି ଆପଣାଉଥିବା ଲେଖିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହାର ତାଜା ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଏନ୍ଏସ୍ସି ଅଞ୍ଚଳରେ ଏକ ଜେରକ୍ସ ଦୋକାନରେ ସୁଭଦ୍ରା ଫର୍ମ ବିକ୍ରି ହେଉଥିବା ଅଭିଯୋଗ ପରେ ସଙ୍ଗେ ସଙ୍ଗେ ମାମଲା ରୁଜୁ କରିବା ସହ ଦୋକାନୀଙ୍କୁ ବାନ୍ଧିଛି ପୋଲିସ। ସେହିପରି ଗଜପତି ଜିଲ୍ଲା କାଶୀନଗରରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଘରେ ଘରେ ସୁଭଦ୍ରା ଶୀର୍ଷକ ଏକ ଆଲେଖ୍ୟଲେଖି ମହିଳାଙ୍କୁ ନୂଆ ଉଦ୍ୟୋଗ ଆରମ୍ଭର ଅପିଲ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୁଭଦ୍ରା ମହିଳାଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବ। ସୁଭଦ୍ରା ହିତାଧିକାରୀ 2-3 ଭଉଣୀ ମିଶିଗଲେ ଉଦ୍ୟାନ କୃଷିଠୁ ନେଇ ମହୁ ଚାଷ କରିପାରିବେ। ଦେଶୀ କୁକୁଡ଼ା ପାଳନ, କ୍ଷୁଦ୍ର ମସଲା ତିଆରି କାରଖାନା ଭଳି ଅନେକ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗର ଆଇଡିଆ ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ଏହି ଯୋଜନାରେ ମିଳୁଥିବା ରାଶିର ସଠିକ୍ ଦିଗରେ ବ୍ୟବହାର ହେଲେ ରାଜ୍ୟରେ ସୃଷ୍ଟି ହେବ ଅନେକ ଲକ୍ଷପତି ଦିଦି। ତେଣୁ ମହିଳାଙ୍କୁ ଉଦ୍ୟୋଗୀ ହେବାକୁ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ। ଗାଁରୁ ସହର, ଗଳିରୁ ଗଳି ବୁଲୁଛି ସୁଭଦ୍ରା ସଚେତନତା ରଥ। ମହିଳାଙ୍କୁ ଯୋଜନା ସମ୍ବନ୍ଧରେ ଏହି ରଥ ସଚେତନ କରାଉଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତରେ ସୁଭଦ୍ରା ରଥକୁ ସ୍ୱାଗତ କରିଛନ୍ତି ମହିଳା। ଅନୁଗୁଳ, ଛେଣ୍ଡିପଦା ଓ କୋରାପୁଟ ଜୟପୁର ସହରରେ ମଧ୍ୟ ଗଡ଼ିଛି ସୁଭଦ୍ରା ସଚେତନତା ରଥ। ସେପଟେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ବାଣ୍ଟିଛନ୍ତି ସଚେତନତାର ବାର୍ତ୍ତା। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟର 2 ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା। ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ରଥ ସୁଭଦ୍ରା ଯୋଜନାର ରଥ ବି ଗୋଟେ ଫ୍ଲାଗ୍ ଅଫ୍ କରାଯାଇଛି, ଯୋଉଟାକି ଜୟପୁର ଟାଉନ୍ ସାରା ବ୍ଲକ ସାରା ବୁଲିବ। ସେଇ ଅନୁସାରେ ଲୋକଙ୍କୁ ଆୱେର୍ କରିକିରି ଆମେ ଚାହିଁବୁ ଯେ ଜୟପୁର ମ୍ୟୁନିସିପାଲିଟି ଏରିଆରେ ଯେତିକି ବି
महिला अच्छा जो मैंने एलिजिबल अच्छा से मैंने सब इनक्लूड हे सुभद्रा योजना रे सेटा होची हमर मुख्य कारण सुभद्रा गाड़ी ता आज लॉन्च करा गला आउ समस्त नै कि महिला मन को लाभ कुट तो हेबे बोल कि ना स्वलंबी यात्रा पे इटा नै कि हमें करिचु आउ तंको को उन्नति करबा पे हमें ई सुभद्रा माने योजना ते लॉन्च करिचु समस्त आय रे महिला मन को माने 21-30 पर्यंत सब महिला माने ई योजना को अप्लाई करि परबे। आसंता 17 तारीख रे ओडिशा आसीबे प्रधानमंत्री नरेंद्र मोदी। निज जन्मदिवस अवसर रे राज्य रे महिलांकु सुभद्रा योजना रा प्रथम किस्ति प्रदान करिवे। सेबडे मुख्यमंत्री मोहन चरण माझी कहिसेंति जेपरि राज्य रो शेष हिताधिकारी मध्य सुभद्रा योजना रा लाभ पाइबे। किछि दिन तळे गोटिए सुभद्रा गोटिए मा आलेख रे ओडिशा रा नारी शक्ति रो अभ्युत्थान बल रे ओडिया अस्मिता रो श्रीवृद्धि हेबो बोली लेखिथिले केन्द्र शिक्षा मंत्री धर्मेन्द्र प्रधान। ब्यूरो रिपोर्ट अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।